ଭିତରରେ ବର୍ତ୍ତମାନ ମନ୍ଦିରର ଦୁଇ ଜଣ ଦେଉଳ ପୁରୋହିତ ଅଛନ୍ତି, ଜଣେ ଦେଖିଲେ ମୋତେ ଆଉ ଜଣେ ମୋ ପାଖରେ ଠିଆ ହୋଇଛନ୍ତି ସିଦ୍ଧେଶ୍ୱର ମହାପାତ୍ର। ତେଣୁ ଆପଣଙ୍କର ଆଜି 11 ଜଣ ସ୍ୱତିର ବ୍ରାହ୍ମଣ ବରଣ କରାଯାଏ, ଏମାନେ ସମସ୍ତେ ମିଶିକରି ଏଇ ଯେଉଁ ହୋମର ବ୍ୟବସ୍ଥା କରନ୍ତି ଓ ହୋମର ବ୍ୟବସ୍ଥା ସରିଯିବା ପରେ ଆଜି ବରଣ କରାଯିବ ମାରଣାମାନଙ୍କୁ। ଏ ଯେଉଁ ବରଣ କରାଯିବ ରଥ 3ଟି କିନ୍ତୁ ପ୍ରଭୁ 4 ଯିଏ ବସିବେ, ବୁଝିଲେ ତ। ତେଣୁ 3 ଜଣ ମହାରଣାଙ୍କୁ 4ଟି ନଡ଼ିଆ ଦିଆଯାଇ ବରଣ କରାଯିବ। ପ୍ରଥମେ ବରଣ ହେଲା, କେତେବେଳେ ବରଣ କରାଯିବ, ଯେତେବେଳେ ପ୍ରଭୁ ଆସିକି ଏଠି ଠିଆ ହେବେ, ତାଙ୍କ ବିମାନ ଯେତେବେଳେ ଠିଆ ହେବ ସେତେବେଳେ ବରଣ କରାଯିବ। ବରଣ କରାଗଲା ପରେ ଆପଣଙ୍କର ଦେଉଳ ପୁରୋହିତ ସେଠି ଯିବେ, ଯେଉଁ କାଳୀ ମନ୍ତ୍ରରେ ଯେଉଁ କାଠ ପୂଜା କରିଛନ୍ତି ତା ଦେହରେ ଜଳ ଘୃତ ପୁଷ୍ପ ସବୁ ଦେବେ, ସବୁ ଦେଇ ଏବଂ ବୀର କାହାଣୀ ଯେତେବେଳେ ବାଜିବ ସେତିକିବେଳେ ଗୋଟେ ଗୋଟେ ରଥର ଅନୁକୂଳ କରିବେ। ପ୍ରଥମେ ବଡ଼ ଠାକୁରଙ୍କ ରଥର ହେବ, ତାପରେ ଜଗନ୍ନାଥଙ୍କ ରଥରେ ହେବ ଏବଂ ଶେଷରେ ସୁଭଦ୍ରାଙ୍କ ରଥ ହେବ। ଏହି ହେଲା ଆଜିର ବିଧାନ।